ସମସ୍ତଙ୍କୁ ମୋର ନମସ୍କାର। ମୁଁ ଉପାସନା, ଫନି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, କାଲି ମାଣବସା ଗୁରୁବାରର ପ୍ରଥମ ଦିନ। ମୋ ମାଆଙ୍କ କହିବା ଅନୁସାରେ ରାତିରେ ବାସନ ପକେଇବା କଥା ନୁହଁ, ସବୁ ମଜାମଜି କରି ତାକୁ ଥୋଇ ଦେଇ ସଫାସୁତୁରା କରିବାକୁ ହବ। ବାସନ ମାଜୁଛି ଆଉ କାଲି କ'ଣ କ'ଣ କରିବି ତା ବିଷୟରେ ମଧ୍ୟ ଭାବୁଛି। ପ୍ରାୟତଃ ବାସନ ମଜା ସରିଥିଲା, ରାତିର ଖାଦ୍ୟ ଯାହା ଖାଇଥିଲୁ ତାର ହିଁ ବାସନ ଥିଲା, ତାକୁ ମୁଁ ମଜାମଜି କରୁଥିଲି। ବାସନ ମାଜି ସାରିବା ପରେ ବାସନ ବେସିନକୁ ଭଲ ଭାବେ ପୋଛି ଦେଇ ଟିକେ ଟାଇଲକୁ ମଧ୍ୟ ପୋଛିଦେଲି। ଦିନବେଳା ମୁଁ ଗ୍ୟାସ୍ ପୋଛି ଦେଇଥିଲି, ଆଉ ଟିକେ ଟିକେ ରାତିର ରୋଷେଇ ପାଇଁ ଟିକେ ଟିକେ ଧୋଇବାର ଥିଲା, ପୋଛିବାର ଥିଲା, ତାକୁ ମଧ୍ୟ ପୋଛିଦେଲି ଆଉ ଟାଇଲକୁ ମଧ୍ୟ ଭଲ ଭାବେ ପୋଛିଦେଲି। ସବୁକିଛି ଭଲ ଭାବେ ଧୋଇ ଧାଇ ସାରିଲା ପରେ ଘର ପୋଛିବା ପାଇଁ ଆରମ୍ଭ କଲି। ମୋ ମାଆ କୁହନ୍ତି ଘର ପୋଛିବା ସମୟରେ ସେ ଗୁଡ଼ା ଲୁଣ, ମାନେ ବଡ଼ ବଡ଼ ଯେଉଁ ଲୁଣ, ତାକୁ ପାଣିରେ ପକାଇବା ପାଇଁ। ଘରେ ଯଦି କିଛି କୁପ୍ରଭାବ କି ଖରାପ ଦୃଷ୍ଟି ଥିବ ତାହା ଦୂରେଇ। ଶେଷରେ ମୁଁ ବେଡ଼ରୁମ୍ ପୋଛିଲି। ସମୟ ନଥିବାରୁ ମୁଁ ଆଉ ଦେଖେଇ ପାରିଲିନି, ଆଉ ବହୁତ କାମ ଥିବାରୁ ସେତିକିରେ ଆଉ ଭିଡ଼ିଓ କରି ସାରିଲା ପରେ ଭଗବାନଙ୍କ କିଛି ସାମାନ ଥିଲା, ଯାହାକୁ ମୁଁ ଭଲ ଭାବେ ମଜାମଜି କରିଦେଲି। ଆମ ଗୁରୁବାର ଆମର ଝୋଟି ପକାନ୍ତିନି, କ'ଣ ପାଇଁ କି ପ୍ରଥମାଷ୍ଟମୀ ସରିଲେ ଆମର ଝୋଟି ପକାଯାଏ, ସେଥିପାଇଁ ଝୋଟି ପକେଇନି। ଅଛି, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।